ମା କ'ଣ କହିଲୁ ସୁଜନା ଶାଗକୁ କ'ଣ ଜ୍ୱର ଆସେ? ଜ୍ୱର ଆଣିଲେ ଆଉ ତାକୁ ଖାଆନ୍ତିନି। ଆପଣମାନେ ତ ଶୁଣିଲେ ମା କହିଲା ସଜନା ଶାଗକୁ ଜ୍ୱର ଆସେ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏପଟେ ମୁଁ ଚଢ଼େଇମାନଙ୍କୁ ଖାଇବା ପାଇଁ ଚାଉଳ ଦେଇଦେଲି। ଆଉ ଦେଖନ୍ତୁ କେତେ ସାରା ଚଢ଼େଇ ଆଉ ପାରା ଆସିକି ଚାଉଳ ଖାଉଛନ୍ତି। ଆଜିକାଲି ତ ମଣିଷମାନେ ମଣିଷଙ୍କର ମନ କଥା ବୁଝି ପାରୁନାହାନ୍ତି। ଆଉ ବାକି ଚଢ଼େଇମାନଙ୍କର ମନ କଥା କିଏ ବା ବୁଝିବ? ସତରେ ସାଙ୍ଗମାନେ ଏ ବର୍ଷା ଆଜି ନା ମୁଣ୍ଡ ଖରାପ କରି ରଖିଦେଇଛି। ଛାତ ଉପରୁ ଯାଇ କିଛି ସୁଖାସୁଖି କରି ତଳ ଆସି ପହଞ୍ଚିଲା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। ଏଇ ବର୍ଷା ପବନରେ ଆମର ଗୋଟେ କଦଳୀ କାନ୍ଦି ଭାଙ୍ଗି ଯାଇଥିଲା। ସେଇ କଦଳୀକୁ ଆମେ ପଚେଇ ଦେଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପାଚି ଯାଇଛି। ଆପଣମାନଙ୍କର ଯଦି କଦଳୀ ଦରକାର ତାହେଲେ ଆମ ଘରକୁ ପଳେଇ ଆସନ୍ତୁ। ଖାଲିରେ ଦେମିନି ମ, ପଇସା ଦେଇକି ନବା ପାଇଁ ପଡିବ। ଏପଟେ ମୁଁ ଭାତ ବସେଇ ଦେଇଥିଲି। ଭାତ ମୋର ଫୁଟିଗଲାଣି। ମୁଁ ଫୁଲକୋବି କାଟିକି ଟିକେ ହଳଦୀ ପାଣିରେ ଧୁଆ ଧୋଇ କରିକି ଭାଜି ନେଲି। ଫୁଲକୋବି ତରକାରୀ ସହିତ ମୁଁ ଏପଟେ ପନିପରିବା କିଛି କାଟି ନେଇ। ପରିବାରେ ଥିଲା ଜହ୍ନି, ବୋଇତାଳୁ, ପପୟା ଆଉ କିଛି ବାଇଗଣ। ଏଇ ତରକାରୀରେ କିଛି ମସଲା ଦବା ପାଇଁ ପଡିବନି। କହିବାକୁ ଗଲେ ଏଇଟା ଗୋଟେ ପ୍ରକାରର ଭଜା, ସନ୍ତୁଳା ବି କହିପାରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।